ଅଭିଜିତ ଆର୍ ମିତ୍ରଙ୍କ ପ୍ରତି ଏ ଉଛୁଳା ପ୍ରେମର ରହସ୍ୟ କ'ଣ? ବାବୁ ବୈଜୟନ୍ତଙ୍କ ଭିନ୍ନ ଭିନ୍ନ ମତ ଆଉ ଆଚରଣକୁ ନେଇ ଉଠିଲାଣି ଏବେ ଅନେକ ପ୍ରଶ୍ନ। ପୋଲିସ ଗିରଫ କରିବା ପରିବର୍ତ୍ତେ ଟାଳଟୁଳ ନୀତି ଆପଣାଉଥିବା ବାବୁ ବୈଜୟନ୍ତଙ୍କ ଉଛୁଳା ପ୍ରେମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ଭାରତର ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ତମ ପାଇଁ ସୁରକ୍ଷିତ ସ୍ଥାନ ହେଉଛି ଜେଲ୍। ତାପରେ ବି ଜେଲ୍ରେ ଥିବା ଅଭିଜିତ ଆର୍ ମିତ୍ରଙ୍କୁ ବାକ୍ ସ୍ୱାଧୀନତାର ଆଳ ଦେଖାଇ ଦିଲ୍ଲୀ ଓ ଭୁବନେଶ୍ୱରରେ କିଛି ସାମ୍ବାଦିକ ନିରବଚ୍ଛିନ୍ନ ଭାବରେ ସମର୍ଥନ ଦେଇ ଚାଲିଛନ୍ତି। କ୍ଷମା ମାଗି ସାରିବା ପରେ ତାଙ୍କୁ ଜେଲ୍ରେ ରଖିବାର ଆଉ ଯଥାର୍ଥ ନାହିଁ ବୋଲି କିଛି ସାମ୍ବାଦିକ କହିଛନ୍ତି ଓ ସେମାନଙ୍କୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସମର୍ଥନ କରିଛନ୍ତି। ତେବେ ଏ ମାମଲା ଏବେ ଅଦାଲତର ବିଚାରାଧୀନ ରହିଥିବାରୁ ଗଣମାଧ୍ୟମରେ କ୍ଷମା ମାଗିବା ନ ମାଗିବା ଆଉ ପ୍ରସଙ୍ଗ ହୋଇ ରହିନାହିଁ। ଅଭିଜିତ ଏବେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତାଙ୍କ ପୋଲିସ ରିମାଣ୍ଡ ସରିବା ପରେ ଏବେ ତାଙ୍କୁ ଆଉ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାସ୍ତବ ସ୍ଥିତି ଦେଖିଲେ ଏ ପ୍ରସଙ୍ଗରେ ପୋଲିସ ବା ରାଜ୍ୟ ସରକାର ଅଧିକ କିଛି କରିପାରିବେ ନାହିଁ। ଅଭିଜିତଙ୍କ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଜନମତ ଯେତେ ତୀବ୍ର ଥିଲା ସେଥିରେ ରାଜ୍ୟ ସରକାର ତାଙ୍କୁ ଗିରଫ ନ କରି ଛାଡ଼ିଦେବାର କୌଣସି ସମ୍ଭାବନା ନଥିଲା। ଅପରପକ୍ଷରେ ଅଭିଜିତ ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ପାଇବାରୁ ବଞ୍ଚିତ ହୋଇଥିବାରୁ ତାଙ୍କୁ ନିମ୍ନ ଅଦାଲତ ସହଜରେ ଜାମିନ ଦେବା ସମ୍ଭବ ନୁହେଁ। ରାଜ୍ୟ ପୋଲିସ ଏ କ୍ଷେତ୍ରରେ ଆଇନ ଅନୁସାରେ କାମ କରିବାକୁ ବାଧ୍ୟ। ତେବେ ଏହି ଘଟଣାରେ ତଥାକଥିତ ବନ୍ଧୁଜୀବୀମାନଙ୍କ ପ୍ରତିକ୍ରିୟା ବେଶ ପିଲାଳିଆ ମନେ ହେଉଛି। ଜଣେ ସାମ୍ବାଦିକ ରୁବେନ ବାନାର୍ଜୀ ଲେଖିଛନ୍ତି ଯେ ସାହସୀ ପୋଲିସ ଏ ବିଷୟରେ କ'ଣ ତଦନ୍ତ କରୁଛି? ଅଭିଜିତଙ୍କ ସହ କିଛି ସନ୍ତ୍ରାସବାଦୀ ସଂଯୋଗ ଅଛି ବୋଲି ସେମାନେ ଭାବୁଛନ୍ତି କି? ଏହା ବାସ୍ତବରେ ହାସ୍ୟାସ୍ପଦ ଆଉ ସମସ୍ତ ଓଡ଼ିଆମାନେ ଏହାକୁ ରୁଗ୍ନ ମାନସିକତା ବୋଲି ଭାବିବା ଉଚିତ। ରୁବେନ ବୋଧେ ଆଇନର ଉର୍ଦ୍ଧ୍ୱରେ ଓ ସେ ଭାବୁଛନ୍ତି ଓଡ଼ିଶା ପୋଲିସ ବୋଧେ ହୁଏ ସରକାରୀ ଶିକ୍ଷକ ଭଳି କାମ କରିବା ଉଚିତ। ପିଲା କ୍ଷମା ମାଗିଲେ ଶିକ୍ଷକ ଯେମିତି କ୍ଷମା ଦେଇଦିଅନ୍ତି ଏ କ୍ଷେତ୍ରରେ ପୋଲିସ ସେୟା କରିବା ଉଚିତ ବୋଲି ବୋଧେ ଭାବୁଛନ୍ତି ରୁବେନ। ଅଭିଜିତ ଗଣମାଧ୍ୟମ ଆଗରେ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି ତାହା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ତାଙ୍କ ବିରୋଧରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସେଥିରେ କେବଳ ଅଦାଲତ ହିଁ ତାଙ୍କୁ କ୍ଷମା କରିପାରିବେ। ଅଦାଲତର ସ୍ୱାଭାବିକ ପ୍ରକ୍ରିୟା ଦେଇ ଅଭିଜିତଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗର ବିଚାର ହେବ। ତାଙ୍କୁ ନେଇ ଅଯଥା ରାଜନୀତି କରିବାର କୌଣସି କାରଣ ହିଁ ନାହିଁ। ହେଲେ ଏସବୁ ବୈଜୟନ୍ତଙ୍କ ମୋହରା ପାଲଟିଥିବାରୁ ରୁବେର ପିଲାଳିଆମି କଥାବାର୍ତ୍ତା କରୁଛନ୍ତି ବୋଲି ସବୁ ଓଡ଼ିଆ ଜାଣିଗଲେଣି। ଖାଲି ସେତିକି ନୁହେଁ, ଏହି ମାମଲାରେ ରୁବେନଙ୍କ ପ୍ରତି ସବୁ ଓଡ଼ିଆଙ୍କ ଘୃଣାଭାବ ବେଶ ବାରି ହେଲାଣି। ଅନ୍ୟ ଏକ ଘଟଣାକ୍ରମେ ଅଭିଜିତଙ୍କୁ ଜାମିନ ନ ମିଳିବା ପଛରେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ପୂର୍ବରୁ ଅଭିଜିତଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିସାରିବା ପରେ ଏବେ ହଠାତ୍ ବୈଜୟନ୍ତଙ୍କ ଅଭିଜିତ ପ୍ରେମ ଅନେକ ସନ୍ଦେହ ସୃଷ୍ଟି କରୁଛି। ବୈଜୟନ୍ତ ଓ ଅଭିଜିତ ସମ୍ପର୍କରେ ଅନେକ ରହସ୍ୟମୟ ଦିଗ ଥାଇପାରେ ବୋଲି ଏହି ସନ୍ଦେହ ବଢୁଛି। ନଚେତ ଅନାବଶ୍ୟକ ଭାବରେ ବୈଜୟନ୍ତ ବାବୁ ଏ ପ୍ରସଙ୍ଗରେ ଏତେ ପ୍ରତିକ୍ରିୟାଶୀଳ ହେବାର କାରଣ କ'ଣ? ସ୍ୱାଭାବିକ ପ୍ରକ୍ରିୟାର ଅଭିଜିତଙ୍କୁ ଜାମିନ ମିଳିବା ଯାଏ ଅପେକ୍ଷା କରିବାରେ ଅସୁବିଧା କ'ଣ? ପ୍ରଥମେ ଥଟା ମଜା କହିବା, ତାପରେ ନ ଚିହ୍ନିବା, ତାପରେ ଜାଣିନଥିବା ଭଳି ବିଭିନ୍ନ ବାହାନା ଆଉ ନାଟକ ନିଜେ ବୈଜୟନ୍ତ କରିବା ସହ ନିଜ ଟିଭିରେ ବି ପ୍ରସାରଣ କରି ନିଜର ପାରିବା ପଣିଆକୁ ଦେଖାଇ ସାରିଛନ୍ତି। ଓଡ଼ିଆ ଇତିହାସ କେବେ ବି ବୈଜୟନ୍ତଙ୍କୁ କ୍ଷମା କରିବ ନାହିଁ। ବିଭିନ୍ନ ଆଳରେ ନବୀନ ପଟ୍ଟନାୟକଙ୍କୁ ମୋହରା କରି ହଜାର ହଜାର କୋଟି ଲୁଟିବା ପରେ ଓଡ଼ିଆ ମାଟିମାକୁ ବାହାର ଲୋକଙ୍କୁ ଡାକି ବଦନାମ କରିବା କୌଣସି ଓଡ଼ିଆ ବରଦାସ୍ତ କରିବ ନାହିଁ। ହୁଏତ ଚାପରେ ପଡି ଏବେ ଏବେ ହାତ ବରଷି ସାଜିଥିବା ଓଡ଼ିଶା ପୋଲିସ ଗିରଫ କରି ନପାରେ, ହେଲେ ଓଡ଼ିଶା ଇତିହାସ କେବେ ବି କ୍ଷମା କରିବ ନାହିଁ ବାବୁ ବୈଜୟନ୍ତଙ୍କୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।